ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଛାତ କେତେବେଳେ ପଡ଼ିବ। ଆଜି ସେ ଛାତ ପଡ଼ା ବ୍ଲଗ୍ ଆସିଗଲା। ତ ସକାଳୁ ସକାଳୁ ମାମା, ମମି, ଦାଦୁ ଗାଧେଇ ପାଧେଇ 5ଟା ରାତିରୁ ମନ୍ଦିରକୁ ପଳେଇଥିଲେ। ଠାକୁରଙ୍କର ଗାଧୁଆ ପୂଜା ଦେଖିକି ଆସିଲେ। ଆମେ ତ ସବୁ ଶୋଇଥିଲୁ। ତାପରେ ଆମେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତ ଏଇଠି ଦେଖିପାରୁଥିବେ ଯୋଉ ଠାକୁରଙ୍କ ପାଖରେ ଏଇ ଦୀପଟା ଲାଗିଲା। ତାପରେ ଯୋଉଟା ଆମର ଛାତ ପଡ଼ିବା ପୂର୍ବରୁ ଯୋଉ ଦୀପଟା ଲାଗେ, ଯିଏ ମାନେ ହେଡ୍ ଥିଲେ, ସେ ମୋର ଦାଦୁ ଜଣେ ହେବେ, ସେ ପୂଜା କଲେ ଆଉ ଦୀପ ଲଗେଇଲେ। ଆଉ ଏଇଠି ଆସିଲା ମସଲା। ଏଇଠି ଫାଷ୍ଟ ମସଲା ଦିଆହେଲା, ତାପରେ ଯାଇକି ଛାତ ପଡ଼ିବ। ତ ଏଇଠି ଦେଖିପାରୁଥିବେ ଭୋଜି ହବ। ତ କ୍ଲବ ଘରରେ ଆମର ଭୋଜି ହବାର ଥିଲା। ତ ଏଇଠି ଦେଖିପାରୁଥିବେ ଭୋଜି ହବ। ଏପଟେ ଗୋଡ଼ି ଗାଡ଼ି ବି ଆସିଲାଣି, ଗୋଡ଼ି ଗାଡ଼ି ଆସିଲାଣି। ତାପରେ ଏପଟେ ମସଲା ଗୋଳା ହେଇକି ଉପରକୁ ଯାଉଛି। ଉପରେ ପୁରା ପ୍ଲାଷ୍ଟର ଫ୍ଲାଷ୍ଟର ଚାଲିଛି ଉପରେ, ଦେଖିପାରୁଥିବେ। ଆମେ ତ ଭାଇ ଭଉଣୀ ତିନି ଜଣ ବସିକି ଦେଖୁଛୁ। ଆଉ ତ ଏଇଠି ଦେଖିପାରୁଥିବେ ଭୋଜିର ପୁରା ପ୍ରିପାରେସନ୍ ଚାଲିଛି। ଭଲ ଭାଗେ ବଢ଼ିଆ ଭାବେ ପୁରା ଭୋଜିର ପ୍ରିପାରେସନ୍ ଚାଲିଛି। ଏପଟେ ଗୋଡ଼ି ବୁଆ ବୁଇ ଚାଲିଛି, ଏପଟେ ମସଲା ଗଳା ଗଳି ହଉଛି, ଉପରକୁ ଆସୁଛି, ଦେଖିପାରୁଥିବେ। ଆଉ ଏପଟେ ଦାଦୁ ବସି କାମ ଦେଖୁଛନ୍ତି। ଯେହେତୁ ଛାତ ପଡୁ ପଡୁ 2ଟା ଯାଇଥିଲା ଆଉ ଭୋକକୁ ସମ୍ଭାଳି ନ ପାରି ଆମେ ବସି ଯାଇଥିଲୁ ସମସ୍ତେ ଖାଇବା ପାଇଁ। ଯେହେତୁ ଥଣ୍ଡା ହେଇଛି, ତଣ୍ଟିଟା ଜୋରେ ମାନେ ଧୀରେ ଶୁଭୁଛି, ତ ସେଥିପାଇଁ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ଦାଦୁଙ୍କର ଖୁସି କହିଲେ ନ ସରେ। ଯେହେତୁ ଛାତ ପଡ଼ିଗଲା, ଦାଦୁ ଖୁସି ହେବେନି? ତ ଯେହେତୁ ପାଣିର ସର୍ଟେଜ ବହୁତ ହେଲା, ତ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଜଲ୍ଦି ଆମର ଛାତ ପଡ଼ିଗଲା। ଯେତିକି ପାଣି ଥିଲା ସେତିକିରେ ହେଇଗଲା। ତାପରେ ସମସ୍ତଙ୍କର ସଇଲା ଆଉ ସମସ୍ତେ ବସି ଦେଖୁଛନ୍ତି। ଆଉ ଇଏ ଯିଏ ମେନ୍ ଥିଲେ, ସିଏ ଗୋଟେ ଧୂପ ସେଇଠି ଗେଞ୍ଜିଲେ, ଯେହେତୁ ଛାତ ନୂଆ ପଡ଼ିଲା। ଆଉ ସମସ୍ତେ ଖାଇସାରିଲେ। ଟାଟୁଲ ଦେଖନ୍ତୁ କେମିତି ଜୁଆର ହେଲାଣି। ଆଉ ମାମା ମାନେ ଖାଇଲେ, ସମସ୍ତେ ଖାଇଲେ। ଚାଲ ପାଣି। ନାଇଁ ନାଇଁ, ତମେ ନିଅ।